नमस्कार ओडिशा प्राइम बुलेटिन को स्वागत करुच्छे मुवापी ओडिशा प्राइम बुलेटिन दिन तमाम गुरुत्वपूर्ण खबर रही है। से सब तमाम खबर पर आलोचना करवा कि प्रथम नजर पकड़ ना आज बड़ खबर पर आसपार प्रथम बड़ खबर को मयूरभंज में पुणी घटी लज्जा एतपर मध्य कमार ना धरुनी नाबालिका दुष्कर्म एथरक नाबालिका को घटी असदाचरण घटना सुरक्षापी राखी बांधुवा भौणी को छाड़ना ये जुगर राक्षस भाई एपरी लज्जाजनक घटना घटी रायरंगपुर आदर्श थाना स्थान पखना ग्राम से निजर ककार नाबालिक झीव को एकुटिया घरे पाई असदाचरण करने अभोग भाई गिरफ हो चर्चा रही गिरफ अभियुक्त भाई है स्थान पखना ग्राम बापुन दास टाउन पुलिस अभियुक्त बापुन को पोस्को आक्ट में गिरफ्त कर आसंता काली कोर्ट फरवर्ड कर पुलिस तेज जड़े भाईर भौणी प्रति एपरी घृण्य कार्य अंचल चर्चार केन्द्रबिंदु पलटि सेपरी केन्दुझर जिला हरिचंद्रपुर ब्लॉक भौर स्कूल परिसर में भौतिक खंड भौतिक घटना दुई दिन मध्य सात जन छात्री चेताशून्य हो स्वास्थ्य केन्द्र में भर्ती होगापर छात्र छात्री एवं अभिभावक महल में भयर वातावरण देखाई भूत भय समस्त छात्र छात्री हॉस्टल छाड़ी कारण स्कूल एवं ताला पड़ी तेज एपरी अविश्वसनीय घटना केन्दुझर जिला हरिचंदनपुर ब्लॉक भवरपुर प्राथमिक विद्यालय स्वल्प व्यय आवश्यक स्कूल में घटी विश्वास नहले भी घटनाटी सत्त उक्त छात्रावास आज को तीन दिन हे भूतर भय देखाई प्रथम रु पंचम श्रेणी पर्यंत 40 जन छात्र छात्री रहुवा बेले वर्तमान यह स्कूल परिसर पलटि सुनसान भौतिक कांड कारण दुई दिन मध्य सात जन छात्री चेताशून्य हो हरिचंदनपुर स्वास्थ्य केन्द्र में भर्ती होगापर स्कूल में भयर वातावरण देखाई जहाँफल विद्यालय को छात्र छात्री आसपा कहे भय कर गार्डियन सब आसिक मीटिंग फिटिंग करुले आसिक हाथ गोटे तार किस कर देकर मेडिकल नहीं गला देख ली छुआ मैंने मो नाती भी पढ़ु आज्ञा ये मो नाति भी नहीं गला आम आउटी स्कूल छुआ सब ना कल डर सब गार्डियन मैंने नहींगले आउ कौन कौन कह आप भल भाव तो तीन दिन है आठ तारीख रात जो स्कूल तो तीन दिन है छुआ सन्ध्या बेल तो आरंभ हो बहुत कादूँ बांति करूँ आउ मेडिकल को नाला बहुत हईराण हलुँ तीन दिन है आम जी साहि पड़सा ये अच्छे छुआ मान को नवाणीवा कर नौज छुआ आक्रांत है जहाँ थी काली हूँ सारे हेड सारे जी हूँ कमिटी बाला को डाकि जे एमती कहीं परिस्थिति गोटे सृष्टि छुआर ये नहीं डाकि कमिटी बाला को कमिटी बाला आसिक पहुँची जी दसटा सार पुणी से ये अवस्था गोटे जमी भाइरस हुए से टाइप रोटे बाहर बाहर पर सार भी पूरा अचेत कान बोबा प्रबल कला मेडिकल नेलु मेडिकल भी पांच छः जन रखिक बहुत कष्ट सालाइन फालाइन दिहलापर ताको पुणी केन्दूर नहीं सार को केन्द्रापड़ा जिला पठामुड़ई अंडरा गाँव इनस्पेक्टर जन्मजय मल्लिकों घर विजिलांस चढ़ाऊ आय बहिर्भूत संपत्ति ठूल अभियोग सब इन्स्पेक्टर पृथक पृथक भाव में पांचटी जगह रेड मारी विजिलांस टीम सब इन्स्पेक्टर होती अंडरा गाँव जन्मजय मल्लिक जन्मजय कटक हेड अफिस कार्यरत अच्छा कटक बासभवन तुलसीपुर चहटा अंडरा ग्राम और ससुर घर रेड मारी विजिलांस टीम करंजिया बजारे थिबा स्टेट बैंक एटीएम काउंटर रु प्रमोद कुमार देहुरी नामक केन्दुझर जिलार व्यक्ति जनक निजर एटीएम कार्ड रो पिन को नूतन भाव फिडिंग करने समय एटीएम भितर दुई जन अजना लोक व्यक्ति कार्ड को टणाउटा करवा बेले चित्कार शुणी लोकों भिड़ जमीता और लुटेरा दुई जन जड़े घटनास्थल खसी पलैवा बेले अन्य जन को लोके काबू कर दौड़ी पलैवा समय दुईट एटीएम कार्ड सहित नूतन कौशल जंत्र जहाँकि स्कानर कहुच्छी सेगुड़ी फिंगा बेले लोके संग्रह कर थाना जिमा देते एने करंजिया थाना अभियोग पर पुलिस लुटेरा को थाना अटक रखी लुटेरा जनक नाम नारायण कुमार सिंह आसपा परवर्त खबर को कटक जिला निश्चिंत पैथार अश्रेश्वर से एक बेआईन करतकल उपर आज भोर भोर कटक वन विभाग और विजिलांस द्वारा मिलित चढ़ाऊ कर चढ़ाऊ अनेक काठ सह करतकल जंत्रांश जबत कर आजाद करतकल उपर अनेक थर अतीत चढ़ाऊ होते भी किसी दिन अंतर में पुणी करतकल चलुला कंधमाल जिला कोटगड़ ब्लॉक पोखरी उच्च विद्यालय में गत काली अभिभावक और शिक्षकों मध्य स्कूल परिचालना को नहीं बिवाद होता एथे कोटगड़ ब्लॉक शिक्षा अधिकारी जगन्नाथ साहू अभिभावक मानक बुझासुझा करने को जा हटहटा होते ग्रामवासी बिहू को 4 घंटा धरी घेराव कर रखा सहित स्कूल समस्या नहीं विभिन्न प्रश्न करते
ବିଓ ମହୋଦୟ ଅଭିଭାବକମାନଙ୍କ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିନଥିବାରୁ ଅଭିଭାବକମାନେ ବିଓଙ୍କ ଉପରେ ଅସନ୍ତୁଷ୍ଟ ହେବା ସହ ସ୍କୁଲ ଫାଟକରେ ତାଲା ପକାଇ ସ୍କୁଲ ବନ୍ଦ କରିବାକୁ ଧମକ ଦେଇଥିଲେ। ଏହିପରି ଭାବରେ ସେଠାରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପ୍ରକାରେ ସ୍କୁଲରେ ଶିକ୍ଷକ ଠିକ୍ ଭାବରେ ପାଠ ନ ପଢ଼ାଇବା, ସ୍କୁଲ ଭିତରେ ଥିବା ରୋଷେଇଆ ଗୃହକୁ ଦୀର୍ଘ ବର୍ଷ ଧରି ମାଡ଼ି ବସି ଶିକ୍ଷକମାନେ ରହିଆସୁଥିବାରୁ ବାହାରେ ଦୂଷିତ ପରିବେଶରେ ରୋଷେଇ କରିବା, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନିମ୍ନମାନର ଦେବା, ଛାତ୍ରଛାତ୍ରୀମାନଙ୍କୁ ରୋଷେଇଆ କାର୍ଯ୍ୟରେ ନିୟୋଜିତ କରିବା ଆଦି ଅନେକ ଦାବି ରଖାଯାଇଥିଲା। ତ ସ୍କୁଲର ପ୍ରଥମ ପ୍ରୋବ୍ଲେମ୍ ହେଉଛି ପ୍ରଧାନ ଶିକ୍ଷକ ରେଗୁଲାର ଲେଭେଲ୍ ଥ୍ରୀ ହେଡ଼ମାଷ୍ଟର ନାହାନ୍ତି, ଆଉ ଲେଭେଲ୍ ଥ୍ରୀ ହେଡ଼ମାଷ୍ଟର ପାଇଁ ସେମାନେ ବର୍ତ୍ତମାନ ରେଜୁଲ୍ୟୁସନ୍ କରିବେ। ସଭାପତି, ଉପସଭାପତି ଏବଂ ସରପଞ୍ଚ ସେମାନଙ୍କ ସହାୟତାରେ ତାଙ୍କର ଯେଉଁ ଦାବି ଉପସ୍ଥାପନ କରିବେ ତାକୁ ମୁଁ ନେଇକରି କଲେକ୍ଟର ମ୍ୟାଡ଼ାମ୍ଙ୍କୁ ଜଣାଇବି ଏବଂ ଯଥାଶୀଘ୍ର ଏ ବିଦ୍ୟାଳୟକୁ, ଯେହେତୁ ଦୀର୍ଘ 4 ବର୍ଷ ହେଲା ପ୍ରଧାନ ଶିକ୍ଷକ ଏଠି ନାହାନ୍ତି ଲେଭେଲ୍ ଥ୍ରୀ ହେଡ଼ମାଷ୍ଟର, ତେଣୁ ପ୍ରଧାନ ଶିକ୍ଷକ ନଥିବା ଯୋଗୁଁ କିଛି ଅବହେଳା ପ୍ରଦର୍ଶନ କରୁଛନ୍ତି ଶିକ୍ଷକମାନେ, ତେଣୁ ଆଗାମୀ ଦିନରେ ଯେମିତି ଏହାର ସମାଧାନ ହେବ ତା ପ୍ରତି ମୁଁ ପ୍ରୟାସ ଜାରି ରଖିଛି। ଆମ ପକାରୀ ପଞ୍ଚାୟତର ହାଇସ୍କୁଲ ବିଷୟ ନେଇକି ବହୁତ ସମସ୍ୟାକୁ ନେଇକି ଲୋକମାନେ ଅଶାନ୍ତି ପ୍ରକାଶ କରୁଥିଲେ, ସେ ବିଷୟକୁ ନେଇକି ଆମେ ଷ୍ଟାଣ୍ଡିଂ କମିଟି ମାଧ୍ୟମରେ ଜାଗାରେ ଉପସ୍ଥିତ ହୋଇ ବିଓ ସାର୍ଙ୍କ ଉପସ୍ଥିତିରେ, ପ୍ରତ୍ୟେକ ଏଚ୍ଏମ୍ଙ୍କ ଉପସ୍ଥିତିରେ ଆମେ ଗୋଟେ ନିଷ୍ପତ୍ତି କରିଥିଲୁ ପ୍ରତ୍ୟେକ ସ୍କୁଲର ସମସ୍ୟାକୁ ବିଷୟ ନେଇକି। ତ କ'ଣ ସମସ୍ୟା ଅଛି ଆପଣଙ୍କ ସ୍କୁଲରେ? ସ୍କୁଲରେ ଆମର ଯେଉଁ ସ୍କୁଲ ପାଚେରୀ ଭିତରେ ହତା ଭିତରେ ସବୁ ମାଷ୍ଟର ଗୁଡ଼ାକ ସେମାନେ ରହୁଥିଲେ, ରହିବା ଦ୍ୱାରା ସେମାନେ ଆମ ପିଲାମାନଙ୍କର ସାହାଯ୍ୟ କରିବା ପରିପ୍ରେକ୍ଷୀ ସେମାନେ ସେମାନଙ୍କର ଯତ୍ନ ନେବା ପରିବର୍ତ୍ତେ ସେମାନେ ଦୁର୍ନୀତି ଏଇଠି କରୁଥିଲେ, ତେଣୁକରି ସେ ବିଷୟକୁ ନେଇକି ଆମ ଅଞ୍ଚଳବାସୀ ଉତ୍ପୀର୍ଣ୍ଣ ହୋଇଥିଲେ, ତେଣୁକରି ଏ ବିଷୟକୁ ନେଇକି ଲୋକମାନେ ଏକତ୍ରିତ ହୋଇଥିଲେ। କ'ଣ କହିବେ, ଆପଣଙ୍କର ସ୍କୁଲରେ ଯେଉଁ ରୋଷେଇ ଘର ଅଛି ସେଠାରେ ରୋଷେଇ କରାଯାଉନି କିନ୍ତୁ ପଦାରେ ବାହାରେ କରାଯାଉଛି, ଗୋଟେ ଦୂଷିତ ପରିବେଶ ଭିତରେ, କ'ଣ କହିବେ ତା'ପରେ? ସେ ବିଷୟକୁ ନେଇକି ଆମେ ସାର୍ମାନଙ୍କୁ ବହୁତ ଥର ଅନୁରୋଧ କରିଥିଲୁ, ସେମାନେ 7 ଦିନ ମଧ୍ୟରେ ଆମେ ଯେଉଁ କାର୍ଯ୍ୟକୁ ଆମେ ଦୁର୍ନୀତି କରୁଥିଲୁ ତାହା ଆମେ ସପ୍ତାହଟେ ମଧ୍ୟରେ ଏ ଜାଗାକୁ ଛାଡ଼ିକି ଅଲଗା ଜାଗାରେ ରହିବୁ, ଆଉ ପିଲାମାନେ ଯେଉଁ ହିସାବରେ କେଉଁଠି ଅଛନ୍ତି ବର୍ତ୍ତମାନ ସେ ଶିକ୍ଷକମାନେ କେଉଁଠି ଅଛନ୍ତି? ସ୍କୁଲର ଆମର ଡାଇନିଂ ହଲ୍ ଯେଉଁ ଅଛି ସେ ଜାଗାରେ ସେମାନେ ରହୁଥିଲେ, ଆଉ ପିଲାମାନଙ୍କ ଖାଇବା ଡାଇନିଂ ଟେବୁଲରେ ସେମାନେ ଶୋଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଳମ୍ବିତ ରାତିରେ କଟକ ଜିଲ୍ଲା ମହାଙ୍ଗା ଥାନା କୋଠପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ଛକ ସାମ୍ନା ଦାମୋଦର ହୋଟେଲ ଉପରକୁ ଡମ୍ଫର ମାଡ଼ିଯାଇଛି। ଏଥିରେ ଅଳ୍ପକ୍ଷରେ ଲୋକଙ୍କର ଜୀବନ ବଞ୍ଚିଯାଇଥିବା ବେଳେ ଗାଡ଼ିଟି ଏବେ ଫାଣ୍ଡିରେ ଅଟକ ରହିଛି। ସୂଚନାଯୋଗ୍ୟ, ଗତ ରାତିରେ ଅତ୍ୟଧିକ କୁହୁଡ଼ି ଯୋଗୁଁ ଏବଂ ମୋଡ଼ ସ୍ଥାନ ଥିବାରୁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ କେଉଁ ପରିସ୍ଥିତିରେ ଡମ୍ଫରଟି ହୋଟେଲ ଭିତରକୁ ମାଡ଼ିଗଲା ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ନିଆରା ଧାନ ମଣ୍ଡି, ମଣ୍ଡିରୁ ସୋସାଇଟି ବା ପେକ୍ସ ଅଧିକାରୀ ଏବଂ କର୍ମଚାରୀ ଧାନ କିଣୁନାହାନ୍ତି, ବରଂ ଚାଷୀଙ୍କଠାରୁ ସିଧାସଳଖ ବିନା ଦ୍ୱିଧାରେ ଧାନ କିଣୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମଣ୍ଡିରେ ନାଁ ଅଛି ଦଲାଲ ଏବଂ ମିଲର୍ସ ଏଜେଣ୍ଟଙ୍କ ଟେନସନ, ନାଁ ଅଛି ଧାନ କାଟଛାଟ ଭୟ କିମ୍ବା ଗାଡ଼ି ଭଡ଼ାର ଚିନ୍ତା। ଅତି ସହଜରେ ଚାଷୀମାନେ ନିଜ ଗାଁରେ ଖୋଲାଯାଇଥିବା ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରି ଖୁସି ଅନୁଭବ କରୁଛନ୍ତି। ଖରିଫ ଋତୁ ଧାନ କିଣାବିକା ପାଇଁ ଦଲାଲ ମୁକ୍ତ ଏବଂ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ପ୍ରଥମ ଥର ପାଇଁ ଏସ୍ଏଚ୍ଜି ଗ୍ରୁପ୍କୁ ସାମିଲ କରିଛନ୍ତି। ବରଗଡ଼ ଜିଲ୍ଲାର 12 ବ୍ଲକର 14 ନିଆରା ମାର୍କେଟ ୟାର୍ଡରେ 14 ଏସ୍ଏଚ୍ଜି ଗ୍ରୁପ୍କୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ଏଥିମଧ୍ୟରୁ ସୋଇଲା ବ୍ଲକ ଗର୍ବଣା ମାର୍କେଟ ୟାର୍ଡ ସାଜିଛି ଉଦାହରଣ। ଏକୋଇଶ 11 ଆମର କିଣା ବିକା ବହୁତ ଭଲ ଚାଲିଛେ, ସରକାର ଆମକୁ ଦେଇଛନ୍, ଆମେ 10 ମେମ୍ବର ଖୁସ୍ ହେଇକରି ଆମେ ଧାନ କିଣା ବିକା କରୁଛୁଁ। ସେଥିର୍ଲାଗି ଆମେ ଗୋଟେ ଗାଁ ନ ଗୋଟେ ଗାଁକେ ଆସିକରି ଖୁସ୍ ଲାଗୁଛେ, ଆମେ ଭଲ 2 ପଇସା ରୋଜଗାର କର୍ମୁ, ଇ ଦୁର୍ନୀତି କେନ୍ଥି ନେ ହେବା, କେନ୍ଥି ଦୁର୍ନୀତି ଯିବା, ଆମର ସବୁ ଚାଷୀ ଭାଇମାନେ ଭଲସେ କେନ୍ଥି କରି ଧାନ ଦେଇପାରବେ, ସେମାନେ 2 ପଇସା ପାଇକରି ରୋଜଗାରରେ କେନ୍ସି ଲାଭ କରିବେ ବୋଲିକରି ଚାଷୀ ଭାଇମାନେ ବୋଲି ସବୁ ଖୁସ୍ ଅଛନ୍। କିଏ କଲି ଝଗଡ଼ା ଇନ ନେ କରବାର୍, ବହୁତ ସେ ଖୁସ୍ ହେଇକରି ଆସୁଛନ୍, ହେଲେ ଯେତ୍କି ଚାଷୀ ଭାଇମାନେ ଟୁକନ୍ ନେ ପାଇଁ ସେଥିର୍ଲାଗି ସେମାନେ ଅଶାନ୍ତି ରହୁଛନ୍, ତାଙ୍କର ଟୁକନ୍ କେନ୍ତା କରି ଖୁସ୍ ହେଇକରି ଆସ୍ବା ସରକାର ସେଟା ବିଚାର କରି ଚାଷୀମାନଙ୍କ ନିକେ ପଠାଯାଉ, ଏତ୍କି ଆମେ କହୁଛୁଁ। ମୋ ନାଁ ରତ୍ନେଶ୍ୱରୀ ରଣା, ଆମର ଗର୍ଭନା ଗାଁର, ମୁଇଁ ପ୍ରେସିଡ଼େଣ୍ଟ ବସୁମତୀ ଏସ୍ଏଚ୍ଜି ଗ୍ରୁପ୍ର ପ୍ରେସିଡ଼େଣ୍ଟ। ଧାନ କିଣା ହେଉଛେ 21 ନଭେମ୍ବର ଆମେ ଧାନ କିଣିଲୁଣ, 71 ଚାଷୀ ଅଛନ୍,
ଚାଷୀର ଆମେ ଧାନ କିଣି ସାରିଲୁନ 8,500 କୁଇଣ୍ଟାଲ ହିସାବରେ ଆମେ କିଣି ସାରିଲୁନ। ସରକାର ଆମକୁ କୁଇଣ୍ଟାଲ ପିଛା 45.36 ଦେଉଛନ୍। ଆମର ଅସୁବିଧା ହେଉଛି ଟୁକନ କେତେ ଫାର୍ମର ନେଇ ପାଇବାର, ସେ ଫାର୍ମରକୁ ଯଦି ଟୁକନ ଯଦି ସରକାର ଭଲ ହିସାବରେ ଇଏ କରିପାରିବେ ବୋଲେ ବହୁତ ଖୁସି ହେବେ। ସେଥି ଟିକେ ଅସୁବିଧା ହେଉଛି, ଟୁକନ ନାଇଁ ମିଳିବାର କହିକି ଧାନ କିଣୁ। ଆମର ମାର୍କେଟ ନେଇନ ଆମର ଗାଁରେ, ସେଇଟା ଆମର ରୋଡ଼ ତରାରେ ଅଛେ। ଯଦି ସ୍ଥାୟୀ ମାର୍କେଟ ଗୁଡ଼ିଏ ଆମକୁ ଦେବେ ବୋଲେ ଆମେ ସେଠି ଇଏ କରିକିରି ଭଲ ହିସାବରେ କିଣିକିରି ତ ବହୁତ ଖୁସି ହେଉଛୁ। ସମସ୍ତଙ୍କେ ଯଦି ସୁବିଧାଟା ଦେବେ ସବୁ ଗାଁରେ ସବୁ ଡିଷ୍ଟ୍ରିକ୍ଟରେ ହେଲେ ସମସ୍ତେ ଆହୁରି ଖୁସି ହେବେ। ଜିଲ୍ଲାରେ ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ଆମେ 14 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଅର୍ପଣ କରିଛୁ। ସେମାନେ ବିଭିନ୍ନ ଆମର ବ୍ଲକ ଏରିଆରେ ସଫଳତାର ସହିତ ଶାନ୍ତି ଶୃଙ୍ଖଳା ସହିତ ଧାନ କ୍ରୟ କରୁଛନ୍ତି ସରକାରଙ୍କ ତରଫରୁ। କ'ଣ କହିବି ଯେ ମହିଳାମାନଙ୍କୁ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବ କରିବା ଏବଂ ତାଙ୍କୁ ସଶକ୍ତିକରଣର ଯେଉଁ ଆମର ଉଦ୍ଦେଶ୍ୟ ଅଛି ସରକାରଙ୍କର, ଏହି ଦିଗରେ ମଧ୍ୟ ତାଙ୍କୁ ଏହି ପ୍ରକାର କାର୍ଯ୍ୟ ତାଙ୍କୁ ଦାୟିତ୍ୱ ସମ୍ପନ୍ନ କରି ସେମାନେ ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ ସମ୍ପାଦନ କରିପାରୁଛନ୍ତି, ନିର୍ଭୁଲ ଭାବରେ କରିପାରୁଛନ୍ତି। ଏହା ସେମାନଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ତାକୁ ଜାଣିବା ପାଇଁ ଏବଂ ତାକୁ ସଫଳତାର ସହିତ ଲୋକମାନଙ୍କୁ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମ ତାଙ୍କୁ ଦିଆଯାଇଛି। 35 ହିସାବରେ ତାଙ୍କୁ ମିଳିବ ଭାବରେ, କାହିଁକିନା ଏଥିରେ ଆମେ ଚାଷୀମାନଙ୍କୁ ତାଙ୍କ ଘର ପାଖରେ ଧାନ କ୍ରୟର ସୁବିଧା ମିଳିବ, ତେଣୁ ଆମେ ଏଇ ଏହାକୁ ଅଧିକ କରିବା ପାଇଁ ପଦକ୍ଷେପ ନେବୁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର, ବ୍ରେକ୍ ପରେ ବି ଦେଖିବା ଅନ୍ୟାନ୍ୟ ଖବର।